ପରିଶ୍ରମ ଅନୁଯାୟୀ ମିଳୁନି ମୂଲ୍ୟ, ବେପାରୀମାନଙ୍କ ଶୋଷଣର ଶିକାର ହେଉଛନ୍ତି ଗରିବ ଆଦିବାସୀ। ସରକାରୀ ନିୟମ ଅନୁଯାୟୀ ଶାଳ ମଞ୍ଜିର ବଜାର ମୂଲ୍ୟ 22 ଟଙ୍କା ହୋଇଥିବା ବେଳେ ବେପାରୀମାନେ ଚାଷୀଙ୍କଠୁ ମାତ୍ର 8-10 ଟଙ୍କା ଦେଇ ଶାଳ ମଞ୍ଜି କିଣୁଛନ୍ତି, ଯାହାଫଳରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଗରିବ ଆଦିବାସୀ। ଆଉ ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଆମେ କହୁଛୁ ସମ୍ବଲପୁର କୁଚିଣ୍ଡା ବ୍ଲକର ଶାଳମଞ୍ଜି ବିକ୍ରି କରି ଚଳୁଥିବା ଗରିବ ଆଦିବାସୀମାନଙ୍କ କଥା। ସାଧାରଣତଃ ଗରିବ ଆଦିବାସୀମାନେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ପରିବାର ଚଳାଇଥାନ୍ତି। ସକାଳ ହେବା ମାତ୍ରେ ପରିବାର ସହ ସେମାନେ ବାହାରିଯାଆନ୍ତି ଶାଳମଞ୍ଜି ସଂଗ୍ରହ ପାଇଁ। ସକାଳୁ ଦିନ 12 ଯାଏଁ ଜଙ୍ଗଲରୁ ଶାଳ ଫୁଲକୁ ଗୋଟାଇ ବସ୍ତାରେ ଭର୍ତ୍ତି କରି ଘରକୁ ଆଣିବା ପରେ 3-4 ଦିନ ଶୁଖାଇ ରଖିଥାନ୍ତି। ତାପରେ ଶୁଖିଲା ମହୁଲ ଫୁଲକୁ ଦଳି ଖୋଳପା ଛଡ଼ାଇ ଭିତରୁ ଶାଳ ମଞ୍ଜି ବାହାର କଲା ପରେ ଏହାକୁ ବିକ୍ରି କରାଯାଇଥାଏ। ତେବେ ପ୍ରଶାସନ ପକ୍ଷରୁ ଏସବୁ ଜଙ୍ଗଲଜାତ ଦ୍ରବ୍ୟ କ୍ରୟ କରାଯାଉନଥିବା କାରଣରୁ ଲୋକମାନେ ବାଧ୍ୟ ହୋଇ ସ୍ଥାନୀୟ ବେପାରୀମାନଙ୍କୁ ଅଭାବୀ ଦରରେ ଶାଳ ମଞ୍ଜି ବିକ୍ରି କରୁଥିବା ଦେଖିବାକୁ ମିଳୁଛି, ଯାହାଫଳରେ ଗରିବ ଆଦିବାସୀଟିଏ ନିଜର ଉଚିତ ପାରିଶ୍ରମିକ ମୂଲ୍ୟ ପାଇପାରୁନାହିଁ। ପୂର୍ବରୁ ଏନେଇ ବାରମ୍ବାର ପ୍ରଶାସନକୁ ଗୁହାରି କରାଯାଉଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଦେଖିବାକୁ ମିଳିଛି। ଇତାର ରେଟ୍ ଏଖେନ୍ ଯଦି 15-20 ଟଙ୍କା କରତେ ଯଦି ଆମେ ଇଏ ଛୋଟ ପରିବାର ମାନେ ଭଲ ମାନେ ରୋଜଗାର କରିପାରିକି ଆମେ ଗୋଟେ ସଂସାର ଗୋଟେ ଚଲେଇ ପାରୁ। କିଏ 10 ଟଙ୍କା ରଖୁଛେ, କିଏ 5 ଟଙ୍କା ରଖୁଛେ, କିଏ ଯେ 12 ଟଙ୍କା ବୋଲୁଛେ, ଆଉ ରେଟ୍ ହେବନି। ଆଉ ଆମେ ଏତିକି ମେହନତ କରୁଛୁ ଯେ ଆମକୁ ବେଶୀ ନେଇ 20-25 ଟଙ୍କା ହେବାର କଥା। ତେବେ ଏନେଇ ଆମେ କୁଚିଣ୍ଡାର ପୂର୍ବତନ ବିଧାୟକ ରବି ନାୟକଙ୍କୁ ଭେଟିଥିବା ବେଳେ ସେ ଏଥିପାଇଁ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ 40 କୋଟି ଜଙ୍ଗଲଜାତ ଦ୍ରବ୍ୟର MSP ବୃଦ୍ଧି କରାଯାଇଛି। ତେବେ ରାଜ୍ୟ ସରକାରଙ୍କ ତରଫରୁ TDCC ବ୍ୟବସ୍ଥା ମାଧ୍ୟମରେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରାଯାଉନଥିବାରୁ ଗରିବ ଆଦିବାସୀ ଅଭାବୀ ବିକ୍ରିର ଶିକାର ହେଉଥିବା ସେ ଅଭିଯୋଗ କରିଛନ୍ତି। ଆମେ ଜଙ୍ଗଲ ଯାଉଛୁ, ଝୁଲପୁଲ ଅନ୍ଧାରୁ ଯାଉଛୁ, 12-1 ବଜେ ଆଉଛୁ, ବୋଲେ ଆମକୁ କାଣା ପୋଷଉଛେ କହ 10 ଟଙ୍କା। ଭାରତ ସରକାର 39 ପ୍ରକାର ଜଙ୍ଗଲଜାତ ଦ୍ରବ୍ୟ ଉପରେ ତାଙ୍କର MSP ନିର୍ଦ୍ଧାରଣ କରିଛନ୍ତି। ଦୁର୍ଭାଗ୍ୟର ବିଷୟ, ଓଡ଼ିଶା ସରକାର ତାଙ୍କୁ ଯେଉଁ TDCC ମାଧ୍ୟମରେ କିଣିବା କଥା ସେ TDCC ମାଧ୍ୟମରେ କିଣିବାର ବି ବ୍ୟବସ୍ଥା କଲେନି। ଏବଂ ଯେଉଁ କେନ୍ଦ୍ରର ଟାଇଫଏଡ୍ ମିଟିଂ ହୋଇଥିଲା, ସେ ଟାଇଫଏଡ୍ ମିଟିଂରେ ବି କେଉଁ ପ୍ରକାର କିଣାଯିବ ସେ ପ୍ରକାର ବି କୌଣସି ପ୍ରକାର ସଜେସନ୍ ଦେଲେନି। ସେହି ଦୃଷ୍ଟିରୁ ଏ ସରକାର ଆଦିବାସୀମାନଙ୍କର ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ଉପରେ ଯେଉଁ ପ୍ରକାର ଅଧିକାର ଅଛି ସେ ଅଧିକାରକୁ କ୍ଷୁର୍ଣ୍ଣ କରୁଛନ୍ତି ବୋଲି ମୁଁ ବିବେଚନା କରେ। ଅନ୍ୟପଟେ ଆମେ ଶାଳ ମଞ୍ଜିର ଅଭାବୀ ବିକ୍ରି ନେଇ ITDA ପ୍ରକଳ୍ପ ପ୍ରଶାସକ ପବିତ୍ର ବେହେରାଙ୍କ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ। ତେବେ ଗରିବ ଆଦିବାସୀଙ୍କୁ ନିଜର ପରିଶ୍ରମର ମୂଲ୍ୟ କେବେ ମିଳିବ ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁର କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଦରଗଷ୍ଟ 18।